हेलो फ्रेंड्स सोडिया कर्णर यूट्यूब चैनल रे आप बहुत बहुत स्वागत ପ୍ରଧାନମନ୍ତ୍ରୀଙ୍କ ମୁହଁରେ ଓଡ଼ିଆ ଦମ୍ପତିଙ୍କ ପ୍ରଶଂସା ଛେଳି ଫାର୍ମ କରି ହଜାର ଲୋକଙ୍କୁ ଦେଇଛନ୍ତି ରୋଜଗାର ମୋଦିଙ୍କ ମନ୍ କି ବାତ କାର୍ଯ୍ୟକ୍ରମରେ କଳାହାଣ୍ଡିର ଜୟନ୍ତୀ ମହାପାତ୍ର ଓ ସ୍ବାମୀ ବିରେନ ସାହୁଙ୍କୁ ପ୍ରଶଂସା କରିଛନ୍ତି ମୋଦି ଛେଳି ଫାର୍ମ କରି ଉଦାହରଣ ସୃଷ୍ଟି କରିଛନ୍ତି ଉଚ୍ଚଶିକ୍ଷିତ ଦମ୍ପତି ନିଜେ ସଶକ୍ତ ହେବା ସହ ଗ୍ରାମବାସୀଙ୍କୁ ମଧ୍ୟ ରୋଜଗାରକ୍ଷମ କରିଛନ୍ତି ବେଙ୍ଗାଲୁରୁରେ ମ୍ୟାନେଜମେଣ୍ଟ କୋର୍ସ କରିଛନ୍ତି ଉଭୟ ଦମ୍ପତି ପଚାଶଟି ଗାଁର ପ୍ରାୟ ଏକ ହଜାର ଲୋକ ତାଙ୍କ

পট্নক বিজেড প্ৰতী ৰাজ্যাসী ভাল পাইপাই দূহ হাজাৰ চবিশেৰে বিজেপি ঐতিহাসিক বিজয় হাসলোক্তি প্ৰকাশ কৰিছিল বিজেডিংগঠনিক সম্পাদক প্ৰণৱ প্ৰকাশ দাস পরবর্তীটি হল আজ রাজ্য চৌদ জিল সতর্কতা ঘড় ঘড়ি বর্ষা সম্ভাবনা আজি রাজ্য চৌদ জিলম ধরণের বর্ষা সহঘড়ি আলর্ট জারি করেছে পাগ টিটি চৌদ জিলো আলর্ট করেছে আঞ্চলিক পাঁচ আগামী তিন ঘণ্টা ইলো আলর্ট জারি করাছি দেবগড়গুল ঢেকানা কেন্দুঝর কন্ধমা বৌদ্ধ গঞ্জাম নয়াগড় কটক খোর্ধা সুন্দরগড় সম্বলপুরী এবং জগৎসিংহপুর জায়ু সতর্কতা জারি করাবর্তীটি হল ডা ও তৈলবীজ উৎপাদন সমৃদ্ধ হব ওশা চলিত রবি চারি চারিলক্ষ হেক্টর জমি হব চাষ রাজ্যের কৃষক আয় বৃদ্ধি এবং ফসল উৎপাদন বৃদ্ধি পা্য সরকার একাধিক যোজনা মান প্রণয়ন করছেন এই ক্রমে চলিত রবি ঋতু রাজ্য সরকার এক বড় লক্ষ্য ধার্যনুযায়ী পদক্ষেপ নিয়ে যা পড়ছে କୃଷି ବିଭାଗର ତଥ୍ୟ ଅନୁଯାୟୀ ସରକାର ଦୁଇ ହଜାର ତେଇଶ ଚବିଶ ଆର୍ଥିକ ବର୍ଷରେ ଓଡିଶାରେ ଧାନ ଅମଳ ପରବର୍ତ୍ତୀ ପରିଚାଳନା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ରାୟଗଡାରେ ବଢୁଛି ଦାଦନ ସଂଖ୍ୟା କମ୍ପାନୀ ଅଛି ହେଲେ ଲୋକଙ୍କୁ ମିଳୁନି କାମ ରାୟଗଡା ଜିଲ୍ଲାରେ ବଢୁଛି ଦାଦନଙ୍କ ସଂଖ୍ୟା ଶ୍ରମିକ ପଞ୍ଜିକରଣ ପାଇଁ ସରକାରଙ୍କ ପକ୍ଷରୁ ଲକ୍ଷାଧିକ ଟଙ୍କା ଆସୁଛି ତା ପରେ ମଧ୍ୟ ଶ୍ରମିକ ପଞ୍ଜିକରଣ କରାଯାଉ ନାହିଁ ସରକାରୀ ଅନୁଦାନକୁ ପଞ୍ଚାୟତ ସ୍ତରରେ ଅଧିକାରୀମାନେ ପଞ୍ଜିକରଣ ନ କରି ଟଙ୍କା ପାଉଥିବା ବେଳେ ବ୍ଲକ ସ୍ତରରେ ମଧ୍ୟ ସମାନ ଅବସ୍ଥା ଜିଲ୍ଲାରେ ଦାଦନ ଶ୍ରମିକ ଚାଲାଣ ବନ୍ଦ କରିବାକୁ ସମସ୍ତ ପ୍ରୟାସକୁ ନେଇ ଉଠିଛି ପ୍ରଶ୍ନ ମହାମାରୀ କରୋନା ସମୟରେ ପ୍ରାୟ ବାର ହଜାରରୁ ଅଧିକ ଦାଦନ ଶ୍ରମିକ ବାହାରୁ ଫେରିଥିଲେ ପରବର୍ତ୍ତୀଟି ହେଲା ବସୁଧା ଯୋଜନା ଥାଇ ବି ମିଳୁନି ପିଇବା ପାଣି ସମସ୍ୟାରେ ନୀଳଗିରି ମହିଷାପଟାର ଜାମ୍ବଣି ଗାଁର ଲୋକ ବାଟବଣା ହୋଇଛି ବସୁଧା ଯୋଜନା ଚୁଆ ପାଣି ଭରସାରେ ଗାଁର ଲୋକ ବଣ ପାହାଡ଼ ଘେରା ଗାଁ ହେଉଛି ନୀଳଗିରି ମହିଷାପଟ୍ଟାର ଜାମ୍ବଣି ଗାଁ ଯେଉଁଠି ଭଲ ରାସ୍ତାଟିଏ ନଥିବା ବେଳେ ପିଇବା ପାଣି ଯୋଗୁଁ ଡହଳ ବିକଳ ହେଉଛନ୍ତି ଲୋକେ ବର୍ଷ ବର୍ଷ ଧରି ଏଠାରେ ପିଇବା ପାଣି ସମସ୍ୟା ଲାଗି ରହିଛି ଅନ୍ୟ ଦିନ ତ ଦୂର କଥା ଖରା ଦିନରେ ଲୋକେ ପାଣି ପାଇଁ ବହୁ ସମସ୍ୟା ଭୋଗୁଛନ୍ତି ରାତି ପାହିଲେ ଗାଁର ଛୋଟରୁ ବଡ଼ ସମସ୍ତେ ହାତରେ ଗରା ବାଲ୍ଟି ଧରି ପାଣି ମୁନ୍ଦାଇବା ପାଇଁ ଭିଡ଼ ଲଗାଉଛନ୍ତି ପରବର୍ତ୍ତୀଟି ହେଲା ଦିନ ଗଢୁଛି ହେଲେ କାମ ହେଉନି ଦ୍ୱନ୍ଦାରେ ଅଟକିଛି ଗଞ୍ଜାମ ଓକିଲ ସଂଘର କୋଠା ରୂପାନ୍ତରୀକରଣ କାମ ବ୍ରହ୍ମପୁର ସହରର ମଧ୍ୟଭାଗରେ ରହିଛି ଗଞ୍ଜାମ ଜିଲ୍ଲା ଦୌରା ଜଜଙ୍କ ଅଦାଲତ ଦିନକୁ ଦିନ ବଢୁଥିବା ମାମଲା ଓ ସଂଘ ସଦସ୍ୟଙ୍କ ସଂଖ୍ୟା ବୃଦ୍ଧିକୁ ନଜର ରଖି ଅଦାଲତ ସମ୍ମୁଖରେ ଥିବା ଗଞ୍ଜାମ ଓକିଲ ସଂଘର ସତାୟୁ ପୁରାତନ କୋଠାଟିର ରୂପାନ୍ତରୀକରଣ ଲାଗି ମାନ୍ୟବାର ଉଚ୍ଚ ନ୍ୟାୟାଳୟ ନିଷ୍ପତ୍ତି ନେଇଛନ୍ତି ପରବର୍ତ୍ତୀଟି ହେଲା ମାର୍ଚ୍ଚ ପହିଲାରେ

大家一起